ଏଠି କଣ ହେଇଛି ନା ମାନେ ଆମର ଗୋଟେ ମାଙ୍କଡା ନଦୀ ବୋଲି ଗୋଟେ ଅଛି ପାଲଳାରେ ତ ସେଠି ଗୋଟେ ଆମର ଗୋଟେ ପ୍ରୋଜେକ୍ଟ ଗୋଟେ ହେବାକୁ ଯାଉଛି ଯୋଉଟା କି ମାନେ ଡ୍ୟାମ ହବ ତ ସେ ଡ୍ୟାମ ହେଲା ମାନେ କମ ସେ କମ 20ଟା ଗାଁ ଭାସିଯିବ। ଛୋଟ ମୋଟ କଥା ତ ବିଲକୁଲ ନାହିଁ ହଁ ନା ନାଇଁ ଛୋଟ ମୋଟ କଥା ବିଲକୁଲ ନାହିଁ। 10,000 ରୁ ଉର୍ଦ୍ଧ୍ୱ ଲୋକ ଦାବି କରିବା ପାଇଁ ଆସିଛନ୍ତି ଯେ ଏଇ ପ୍ରୋଜେକ୍ଟଟା ବନ୍ଦ କରିଦିଆଯାଉ। ସେଥିଲାଗି ଏଇ ମହିଳା ଆଉ ଆମର ପୁରୁଷ ମାନେ ଚାଲିକି ଏତେ ବାଟ ସବୁ ଆଇଛନ୍ତି ପୁରା ଟୋଟାଲ ପାଲଡ଼ା ପୁରା ଷ୍ଟ୍ରାଇକ୍ କରିକି ରାଲି ପୁରା କରାହେଇଥିଲା ବୁଝିପାରିବ ତ। ଆଉ ଆମେ ଯୋଉ ଏଇ ଗ୍ରୁପ ଆମ କାମ ହେଲା ଏତିକି ଆମେ ସେମାନଙ୍କୁ ସହାୟତା କରୁଛୁ ହେଲ୍ପ କରୁଛୁ ମାନେ ପାଣି ବିସ୍କୁଟ ମାଧ୍ୟମରେ ଦେଇକି ବୁଝିପାରିଲ ଯୋଉ ମାନେ ପଛେ ହେଇ ଜାଗାରେ ରହିନା ମରି ମାନେ ହେଇ ଜାଗା ଛାଡା ଯିବେ ହେଲେ କୁଆଡେ ଛୁଆ ବେଳୁ ହେଇ ଜାଗାରେ ରହିନା ଆଇନ୍ତି ଆରେ ଡ୍ୟାମ ହବ ବୋଲି ଭାସିଯିବ ବୋଲି ଆଉ ଛାନା ପଳେଇବି କୁଆଡେ ଯିବେ ଯାଇକି ଏଟା ତ ଗୋଟେ ଦିଟା ଗାଁ ତ ନାହିଁ ନା ଗୋଟେ ଦିଟା ଗାଁରେ ବି କମ ଲୋକ ରହନ୍ତି କି ଏଟା ତ 20ଟା ଗାଁ ସେ ଡାଲରୁ ଧରିକି ଆମର ବିଞ୍ଜବାଳ ଯାକେ ଯେତିକ ଯୋଉ ରେଡିଓସଟା ସେ ଭିତରେ ଯେତିକ ଗାଁ ସବୁତିକ ଭାସିଯିବ ପୁରା ଡ୍ୟାମ ହେଲା ମାନେ। ସରକାର ଯୋଉ ଜିନିଷଟା କରୁଛି ଏଠି ଭାଇ ଲୋକମାନଙ୍କର ଅସୁବିଧା ହବ ନା 20ଟା ଗାଁ ଅଛି ତଳେ ତ ପଡିବି ନା 20ଟା ଗାଁ କୋଉଠି ଅଛି 20ଟା ଗାଁ ମତେ କହିଲ ହଁ ନା ନାଇଁ। ସେଥିପାଇଁ ସେମାନେ ସବୁ ଆସିଛନ୍ତି ଏଠିକି ସବ କଲେକ୍ଟର ସାର୍ଙ୍କ ପାଖକୁ ଯାହା ହଉ ସବ କଲେକ୍ଟର ସାର୍ ଆମର ଦାବିକୁ ଗ୍ରହଣ କଲେ ଯେ ହଁ ମୁଁ ଏଥିପାଇଁ କିଛି ନା କିଛି ଗୋଟେ କରିବି ତ ଦେଖାଯାଉ ଆକୁ କଣ ହଉଛି। ତ ଏଇ ଯୋଉ ଭିଡ଼ିଓଟାକୁ ମୋର ସେୟାର କଲେ ବହୁତ ଭଲ ହବ ଆଉ 5ଟା ଲୋକ ବି ଜାଣନ୍ତୁ ବୁଝିପାରିଲେ ଆଉ ଖାଲି ଏମିତି ଆଖି ଯାଇକି ଖୁଲି ଦେଇକିନା ଦେଖିଲେ କିଛି ହବନି ସେୟାର କର ଆଉ 5ଟା ଲୋକ ଦେଖନ୍ତୁ ବୁଝିପାରିଲ। ଧନ୍ୟବାଦ ଜୟ ଜଗନ୍ନାଥ।